ଆମେ ଆଜି ପଢ଼ମା କ ଠାରୁ କ୍ଷ ପର୍ଯ୍ୟନ୍ତ ଓଡ଼ିଆ ବର୍ଣ୍ଣର ଲିଖନ ପ୍ରଣାଳୀ। କ ଠାରୁ କ୍ଷ ପର୍ଯ୍ୟନ୍ତ ଓଡ଼ିଆ ବର୍ଣ୍ଣର ଲିଖନ ପ୍ରଣାଳୀ। ତ ଓଡ଼ିଆ ବର୍ଣ୍ଣ ବର୍ଗାକାରରେ ଇଟାକେ କେନ୍ତା କରି ଲେଖା ଯାଇସି ଲେଖୁଛେ। କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ଼ ଢ ଣ ତ ଥ ଦ ଧ ନ ପ ଫ ବ ଭ। ମ ବର୍ଗୀୟ ଜ ର ଳ ଲ ୱ ତାଲବ୍ୟ ଶ ମୂର୍ଧନ୍ୟ ଷ ଦନ୍ତ ସ ହ କ୍ଷ ଅନୁସ୍ବାର ବିସର୍ଗ ଚନ୍ଦ୍ରବିନ୍ଦୁ।